ଛପଟୁ ସେ ମତେ କେମିତି ଆଟାକ୍ କରୁଛି ବିହର ଭଳିଆ ହେଲା ଭାଲୁ ଭଳିଆ ମୋ ହାତ ଏଇଟା କ'ଣ ଅଛି ଖାଲି ଅଛି ଭିତର ପଟୁ ସେ ଆଟାକ୍ କରୁଛି ଫାଷ୍ଟ କ'ଣ କରିବି ଚାପି ଧରିବି 1 ରେ ଷ୍ଟମ୍ପ ହେ ହେ ତାପରେ 2 ରେ ହେ ହେ 3 ରେ ହାତଟା ପୁରା ବାଡ଼େଇବ ଜୋରସେ ଏଇ ଦିଟା ଆଙ୍ଗୁଠି ପୁରା ପୁରା ପୋଡ଼ିବ ପଛକୁ ନବ ଏଲ୍ବୋ ହେଲା हे भीतर बडू 1 हे 2 हे 3 हे अब आउट देखो एबे हातरा भीतर अछि को करे फर्स्ट सही स्टॉपिंग ହେଲା 1 रे हे 2 रे हातरा पूरा मुठा करबा आगु नबो हे पूरा फुल्लीबो फुल्ली देखो गोटा टेकी हां ए टोल पड़ी